ତୁ ଥର ଆମେ କୌଣସି ଖରାପ କଥାବାର୍ତ୍ତା କରୁନାହାନ୍ତି। ସେ ଯାହା କରୁଛି ଭଲ କରୁଛି, ଭଲର ନୀତି ନିୟମ ସଂସ୍କାର ଦେଉଛି, ସବୁ କରୁଛି। ତୁ ହେଇଛୁ, ତୁ ସେ ନୀତି ନିୟମର ସଂବିଧାନ ତାପରେ ତୁ ଜାଣିବୁ ଏ ନୀତି ନିୟମର ସଂବିଧାନ ଦୁନିଆ ଭିତରେ କୋଉ ଭଳିଆ ସଂସ୍କାର ଭିତରେ ବଞ୍ଚି ରହିଛି। ତମେ ଯୋଉ ଯାହା କହୁଛ ତମେ ସବୁ ଭୁଲ କରୁଛ। କୋଉ କଣ ଭୁଲ ଆମେ ଯେମିତି ଭୁଲ କରିବା, ଯେମିତି ପଇସା ରହୁଛି ସେମିତି ଡେଲି କାମ କରୁଛୁ, କିନ୍ତୁ କାମ କରୁଛୁ ବୋଲି ଆମ ଆଖିରେ ଦେଖି ପାରୁଛୁ। କାହିଁକି ଦେଖିପାରୁଛୁ? ସେଇଠି ଏଇ ଜାଗାରେ ଛୁଆ ହେଇଛି, କେମିତି କଣ ହେଇଛି କାମ କିଛି ହେଇପାରୁନି। କି ଅସମ୍ଭବ ଲୋକ ତୁ, ମୁଁ ତ ଏଇ କଥା ତୋର ଜାଣିପାରୁନି। ଆରେ ସେ ସବୁ କରି ତୁ ତାକୁ କିଛି କରୁନି ବୋଲି ତୁ କହୁଛୁ। କଣ କହୁଛୁ ବାବୁ? ହେ ରାକୁ, ହେ ରାକୁ, ରାକୁ ଟିକେ ଆସିଲୁ। ମୁଁ ମୁଣ୍ଡ କିଛି କାମ କରୁନି ଆଜ୍ଞା। ତାକୁ ମାଙ୍କଡ ଧରିଛନ୍ତି, ଆସ୍ତେ ଆସ୍ତେ ଭିଡ଼ିବ। ମୁଁ ଖାଲି ମୂର୍ଖ ମୋର ଡାବର ପାଣ୍ଠ କରିଦେବି। ତୁ ବନ୍ଧ କରିବୁ, ତୁ ବନ୍ଧ କରିବୁ, କରିବି ମୁଁ ତୋତେ শুটিং চালছি।